ଆରୋଗ୍ୟମ୍ ପ୍ଲସ୍ ଆୟୁର୍ବେଦରେ ଆପଣମାନଙ୍କୁ ସ୍ୱାଗତ। ଆରୋଗ୍ୟମ୍ ପ୍ଲସ୍ ଆୟୁର୍ବେଦର ଜଣେ ପ୍ରଶଂସକ ଯିଏକି କାନାଡ଼ାରେ ରହୁଛନ୍ତି, ତାଙ୍କର ରିକ୍ୱେଷ୍ଟ ଥିଲା ଏହି ଟପିକ୍, ଯାହାର ନାମ ଏସିଡ଼ିଟି ବା ଅମ୍ଳପିତ। ବର୍ତ୍ତମାନ ଜାଣିନେବା ଏସିଡ଼ିଟି କ'ଣ ପାଇଁ ହୁଏ। ଅତ୍ୟଧିକ ଫାଷ୍ଟଫୁଡ଼୍ ଖାଇବା, ତେଲ ମସଲା ବେଶୀ ପରିମାଣରେ ଖାଦ୍ୟରେ ଉପଯୋଗ କରିବା ଏବଂ ପରିଶ୍ରମ ନ କରିବା, ଏଗୁଡ଼ିକ ସାଧାରଣତଃ ଏସିଡ଼ିଟିର ପ୍ରମୁଖ କାରଣ। ଆମେ ଖାଦ୍ୟକୁ ଚୋବେଇଲା ପରେ ଗିଳିଥାଉ, ସେ ଖାଦ୍ୟ ଆମ ଖାଦ୍ୟନଳୀ ବା ଓସେଫାଗସ୍ ଦେଇକରି ଷ୍ଟୋମାକକୁ ଯାଇଥାଏ। ଖାଦ୍ୟନଳୀର ତଳଭାଗ ଏବଂ ଷ୍ଟୋମାକ୍ ଯେଉଁଠି ମିଳିଥାନ୍ତି, ସେ ଜାଗାଟି ରାଉଣ୍ଡ ମସଲରେ ତିଆରି ହୋଇଥାଏ, ଯାହାକି ଭାଲ ପରି କାମ କରିଥାଏ। ଭାଲ କହିବା ଅର୍ଥ କବାଟ ପରି ଖୋଲିବା ଏବଂ ବନ୍ଦ କରିବାକୁ ବୁଝାଇଥାଏ। ଆମେ ଯେତେବେଳେ ଖାଦ୍ୟକୁ ଢୋକିଥାଉ, ସେ ଭାଲଟି ଖୋଲିଥାଏ। ଖାଦ୍ୟ ଷ୍ଟୋମାକ୍ ଭିତରକୁ ପଶିବା ପରେ ସେ ଭାଲଟି ଟାଇଟ୍ କରି ବନ୍ଦ ହୋଇଯାଇଥାଏ। ତାପରେ ଷ୍ଟୋମାକକୁ ଖାଦ୍ୟ ଗଲା ପରେ ହଜମ ପ୍ରକ୍ରିୟା ଆରମ୍ଭ ହୁଏ। ଷ୍ଟୋମାକରେ ବହୁତ ଟାଇପ୍ର ସେଲ୍ ଅଛନ୍ତି। ସେ ସେଲ୍ ମଧ୍ୟରୁ ପ୍ରୋଟନ୍ ପମ୍ପସ୍ ନାମକ ସେଲ୍ ଏସିଡ଼୍ ନିର୍ଗତ କରିଥାଏ, ଯାହାକି ଖାଦ୍ୟକୁ ଡାଇଜେସନ୍ କରିବାରେ ସାହାଯ୍ୟ କରେ। ଯେହେତୁ ପ୍ରୋଟନ୍ ପମ୍ପସ୍ ଏସିଡ଼୍ ନିର୍ଗତ କରୁଛି, ଷ୍ଟୋମାକ୍ ବି ଏସିଡ଼୍ ରକ୍ଷା ପାଇବା ପାଇଁ ନିଜକୁ ସେ ହିସାବରେ ତିଆରି କରେ। ଅର୍ଥାତ୍ ଷ୍ଟୋମାକ୍ ନିଜ ଭିତର ଲେୟାର୍ରେ ଗୋଟିଏ ପତଳା ଚାଦର ପରି ଲାଇନ୍ ତିଆରି କରିଥାଏ। ସାଧାରଣତଃ ଅଳ୍ପ ପରିମାଣର ଏସିଡ଼୍ ଷ୍ଟୋମାକରୁ ଖାଦ୍ୟନଳୀକୁ ଯାଇଥାଏ, ଯାହାକି ନର୍ମାଲ ଅଟେ। ତାକୁ ଆମେ ରିଫ୍ଲକ୍ସ ବି କହିଥାଉ। ସେଥିରେ ବେଶୀ କିଛି କ୍ଷତି ହୋଇନଥାଏ, କିନ୍ତୁ ବେଶୀ ଦିନ ଏଇ ଅବସ୍ଥାରେ ଯଦି ଏସିଡ଼୍ ବଢ଼ିଥାଏ, ତାହେଲେ ଯେଉଁ ଭାଲ୍ଭରେ ଖାଦ୍ୟନଳୀ ଭିତରକୁ ଏସିଡ଼୍ ଯାଇପାରୁନଥିଲା, ସେ ଭାଲ୍ଭଟି ଦୁର୍ବଳ ହୋଇଥାଏ। ଫଳରେ ଷ୍ଟୋମାକର ଗ୍ୟାସ୍ ଖାଦ୍ୟନଳୀ ଭିତରକୁ ଯାଇଥାଏ, ଯେଉଁ କାରଣରୁ ଅଧିକାଂଶ ଲୋକ କମ୍ପ୍ଲେନ୍ କରନ୍ତି, ଛାତି ପୋଡ଼ୁଛି, ବାନ୍ତି ଲାଗୁଛି, ଦୁର୍ବଳ ଲାଗୁଛି, ଏଇ ଟାଇପ୍ର ବିଭିନ୍ନ ପ୍ରକାର କମ୍ପ୍ଲେନ୍ କରନ୍ତି, ଯାହାକୁ ଆମେ ଏସିଡ଼ିଟି ବା ଅମ୍ଳପିତ ବୋଲି କହିଥାଉ। ଆୟୁର୍ବେଦରେ ଏସିଡ଼ିଟିର ଚିକିତ୍ସା, ଆୟୁର୍ବେଦରେ ଏସିଡ଼ିଟି ପାଇଁ ବହୁତ ମେଡ଼ିସିନ୍ ଅଛି, କିନ୍ତୁ ଯେଉଁ ମେଡ଼ିସିନ୍ ଆପଣମାନଙ୍କୁ ଅତି ସହଜରେ ମିଳିପାରିବ, ସେଗୁଡ଼ିକୁ ମୁଁ ପ୍ରାୟ କହେ। ମେଡ଼ିସିନ୍ ଖାଇବା ପୂର୍ବରୁ ଆପଣ ଯେକୌଣସି ଆୟୁର୍ବେଦିକ ଡକ୍ଟରଙ୍କ ସହିତ ପରାମର୍ଶ ନେଲେ ଭଲ। ଏଥିରେ ପ୍ରାଣାୟାମ, କପାଳଭାରତି ଏବଂ ଖାଇବା ପରେ ବଜ୍ରାସନ ବେଶୀ ଲାଭପ୍ରଦ ହୋଇଥାଏ। ମେଡ଼ିସିନ୍ ହିସାବରେ ଜିରକାଦି ଚୂର୍ଣ୍ଣ, ଗଙ୍ଗାଧର ଚୂର୍ଣ୍ଣ, ନୃପତି ବଲ୍ଲଭ ରସ, ଚିତ୍ରକାଦି ବଟିକା, ହିଙ୍ଗୁଆଷ୍ଟକ ଚୂର୍ଣ୍ଣ, ଅଭିପତିକର ଚୂର୍ଣ୍ଣ, ତକ୍ରାରିଷ୍ଟ ବହୁତ ଭଲ ଭାବେ କାମ କରିଥାଏ। ଏହି ମେଡ଼ିସିନ୍ର କିପରି ଉପଯୋଗ କରାଯିବ, ସେଗୁଡ଼ିକ ଡେସ୍କ୍ରିପ୍ସନ୍ ବକ୍ସରେ ଲେଖାଯାଇଛି, ଏବଂ ଅଧିକ ଜାଣିବା ପାଇଁ ଆପଣ ଚାଟ୍ କିମ୍ବା କମେଣ୍ଟ ସେକ୍ସନ୍ରେ ଯାଇ ଚାଟ୍ କରିପାରିବେ। ତଥ୍ୟ ଏବଂ ଅପଥ୍ୟ, ଆୟୁର୍ବେଦିକ ହିସାବରେ କ'ଣ କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର ସ୍କ୍ରିନ୍ରେ ଲେଖାଯାଇଛି,